ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଗଲା ଆଉ ଗୋଟିଏ ନୂଆ ତାଜା ଖବର। ହଁ ଦର୍ଶକ ବନ୍ଧୁ, ଏହି ଖବର ଶୁଣିବା ମାତ୍ରେ ଆପଣମାନଙ୍କର ଟାଙ୍କୁରି ଉଠିବ, ହଜିଯିବ ସବୁଦିନ ପାଇଁ ଆଖିରୁ ନିଦ। ହଁ ଦର୍ଶକ ବନ୍ଧୁ, ସେହିଭଳି ଏକ ଘଟଣା ଘଟିଛି ଆମ ରାଜଧାନୀ ଭୁବନେଶ୍ୱରରେ। ତେବେ ଏହି ଖବରଟିକୁ ଶୁଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯଦ୍ୱାରା ଏହିଭଳି ତାଜା ଖବର ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଲେଟ୍ ନ କରି ମୁଁ ଏହି ନ୍ୟୁଜ୍ ବିଷୟରେ କହିବାକୁ ଯାଉଛି। ସାମ୍ନାକୁ ଆସିଲା ରାଜଧାନୀ ଲଜ୍ଜାର ସାଂଘାତିକ ସତ। ଛୁରୀ ଦେଖାଇ ଶିଶୁକନ୍ୟା ସାମ୍ନାରେ ମାଆକୁ ଦୁଷ୍କର୍ମ। ରାଜଧାନୀରେ ଲୁଟେରାଙ୍କ ଲୋମ ଟାଙ୍କୁରା କାଣ୍ଡ। ଆପାର୍ଟମେଣ୍ଟରେ ଏଣ୍ଟ୍ରି ମାରିଲେ ମଧ୍ୟରାତ୍ରିରେ, ପଶିଲେ ଫ୍ଲାଟରେ, ଖାଲି ଲୁଟିଲେନି ଗହଣା ଗାଣ୍ଠି, ବରଂ ଲୁଟିଲେ ମହିଳାଙ୍କ ଇଜ୍ଜତ। ରାଜଧାନୀର ଛାତି ଉପରେ ଗତ ରବିବାର ରାତିରେ ଯେଉଁ କାଣ୍ଡ ଘଟିଲା, ବୋଧହୁଏ କେହି କେବେ ଶୁଣି ନଥିବେ। କାରଣ ପୂର୍ବରୁ ଚୋରି ପାଇଁ ଆପାର୍ଟମେଣ୍ଟରେ ଦୁର୍ବୃତ୍ତ ପଶୁଥିଲେ ସତ, କିନ୍ତୁ ଆପାର୍ଟମେଣ୍ଟରେ ପଶି 2 ବର୍ଷର ଶିଶୁକନ୍ୟା ଆଗରେ ଏକୁଟିଆ ଥିବା ମହିଳାଙ୍କୁ ଛୁରୀ ଦେଖାଇ ଦୁଷ୍କର୍ମ କରି ଯେ ଚମ୍ପଟ ମାରିବେ, ତାହା କଳ୍ପନା ବାହାରେ। ମୈତ୍ରୀ ବିହାର ଥାନା ଅଞ୍ଚଳରେ ସଂଘଟିତ ଗତ 3 ଦିନ ତଳର ଏହି ଲୋମଟାଙ୍କୁରା ଅପରାଧ ଏବେ ସାମ୍ନାକୁ ଆସିବା ପରେ ପୋଲିସ 3 ଅଭିଯୁକ୍ତଙ୍କୁ ଧରି ଖୋଳତାଡ଼ କରୁଛି। ତାହା ସହ NHRCରେ ପହଞ୍ଚିଛି ମାମଲା। ରାଜଧାନୀରେ ଲୁଟେରାଙ୍କ ଲୋମ ଟାଙ୍କୁରା କାଣ୍ଡ। ହଁ ଦର୍ଶକ ବନ୍ଧୁ, ଆପାର୍ଟମେଣ୍ଟରେ ଏଣ୍ଟ୍ରି ମାରିଲେ ମଧ୍ୟରାତ୍ରିରେ, ପଶିଲେ ଫ୍ଲାଟରେ, ଖାଲି ଲୁଟିଲେନି ଗହଣା ଗାଣ୍ଠି, ବରଂ ଲୁଟିଲେ ମହିଳାଙ୍କ ଇଜ୍ଜତ। ଶିଶୁକନ୍ୟା ସାମ୍ନାରେ ମାଆକୁ ଦୁଷ୍କର୍ମ ଭଳି ଚାଞ୍ଚଲ୍ୟକର ଅଭିଯୋଗକୁ ନେଇ ହୁଲସ୍ଥୁଲ ରାଜଧାନୀ ଭୁବନେଶ୍ୱର। ଯିଏ ଶୁଣୁଛନ୍ତି ଆତଙ୍କିତ ହେଉଛନ୍ତି। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠେ। ସେଦିନ ଥିଲା ରବିବାର ରାତି। ସୁନସାନ ହୋଇଯାଇଥିଲା ସାରା ସହର। ନିଦରେ ଶୋଇଯାଇଥିଲେ ମୈତ୍ରୀ ବିହାର ଥାନା ଅଞ୍ଚଳର ଆପାର୍ଟମେଣ୍ଟ ବାସିନ୍ଦା। ସମୟ ରାତି ପ୍ରାୟ 2ଟାରୁ 2:30। ଏହି ଆପାର୍ଟମେଣ୍ଟର ଏକ ଫ୍ଲାଟରେ ଖୋଲାମେଲା ଥିବା ବାଲକୋନି ପଟୁ ପଶିଲେ 2 ଦୁର୍ବୃତ୍ତ। ତୃତୀୟ ଅଭିଯୁକ୍ତ ଜଗିଥିଲା ଫ୍ଲାଟ ବାହାରେ, ଆଉ ଘରେ ପଶି ମହିଳାଙ୍କୁ ଧମକ ଚମକ ଦେବା ସହ ଛୁରୀ ଦେଖାଇ 2 ବର୍ଷୀୟା ଶିଶୁକନ୍ୟା ସାମ୍ନାରେ 29 ବର୍ଷୀୟା ମହିଳାଙ୍କୁ 2 ଅଭିଯୁକ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଥା ଏତିକିରେ ସରିନି ଦର୍ଶକ ବନ୍ଧୁ, ସମ୍ପୃକ୍ତ ମହିଳାଙ୍କ କାନଭୁଲ ସହ ମୋବାଇଲ ଧରି ଚମ୍ପଟ ବି ମାରିଥିଲେ। ଏନେଇ ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ ଆଧାରରେ ମୈତ୍ରୀ ବିହାର ପୋଲିସ ମାମଲା ରୁଜୁ ସହ 3 ଅଭିଯୁକ୍ତଙ୍କୁ ଗିରଫ କରି ଖୋଳତାଡ଼ ଚଳାଇଛି। ପୋଲିସ କମିଶନର କହିଛନ୍ତି, ଏହି 3 ଅଭିଯୁକ୍ତ ଜଣେ ଜଣେ ଅଭ୍ୟାସଗତ ଅପରାଧୀ। 2 ଜଣ ପୂର୍ବରୁ ରହୁଥିଲେ ଏବଂ ଏହି ଆପାର୍ଟମେଣ୍ଟରେ ଏବେ ବି ଜଣେ ରହୁଛି। ଏମାନେ କିଛି ଦିନ ଧରି ସମ୍ପୃକ୍ତ ମହିଳାଙ୍କୁ ଟ୍ରାକ୍ କରିବା ସହିତ ଭିଆଇଛନ୍ତି ଗଣଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ। ପରିବା କଟା ଛୁରୀ ଦେଖାଇ ଏମାନେ ଅପରାଧୀ ଭିଆଇଥିବା କହିଛନ୍ତି ପୋଲିସ କମିଶନର। କୁହାଯାଇଛି, ସମ୍ପୃକ୍ତ ମହିଳା ହେଉଛନ୍ତି ସ୍ୱାମୀ ପରିତ୍ୟକ୍ତା। ଏହି ଆପାର୍ଟମେଣ୍ଟରେ ସେ ଭଡ଼ାରେ ନିଜ ଝିଅ ସହ ଏକୁଟିଆ ରହୁଥିଲେ। ତେବେ ଆପାର୍ଟମେଣ୍ଟରେ କ'ଣ କୌଣସି ସୁରକ୍ଷାକର୍ମୀ ନଥିଲେ? ଯଦି ଥିଲେ, କେମିତି ଜାଣିପାରିଲେନି? କାହିଁକି ସମ୍ପୃକ୍ତ ମହିଳାଙ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ? ରାତି ତମାମ କେହି କେମିତି ସୁରାଗ ପାଇଲେନି? କୁଆଡ଼େ ଗଲା କମିଶନରେଟ ପୋଲିସ ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା? ଏଭଳି ନାନା ପ୍ରଶ୍ନ ଭିତରେ ଏହି ସମ୍ବେଦନଶୀଳ ଘଟଣା ଜାତୀୟ ମାନବାଧିକାର କମିଶନରଙ୍କ ପାଖରେ ପହଞ୍ଚିଛି। ମାନବାଧିକାର କର୍ମୀ ଜୟନ୍ତ ଦାସ ପ୍ରକୃତ ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ NHRCର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ଏଯାଏଁ ମନରୁ ଲିଭିନି ଭରତପୁର କାଣ୍ଡ, ଯେଉଁ କାଣ୍ଡକୁ ନେଇ ଦେଶବ୍ୟାପୀ ହଲଚଲ ହେଲା, ଯେଉଁଥିପାଇଁ ସାରା ପୋଲିସ ବିଭାଗରେ ଆମୂଳଚୂଳ ପରିବର୍ତ୍ତନ କଲେ ନୂଆ ସରକାର, ବଦଳିଗଲେ CPDCP। ଆଉ ସେହି ଅଦଳ ବଦଳର ଘଡ଼ିସନ୍ଧି ରାତିରେ ହିଁ ଏତେ ବଡ଼ ଅଘଟଣ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ରାଜଧାନୀରେ ମହିଳାଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନବାଚୀ।